ଜଗନ୍ନାଥ, ଓଡ଼ିଆ ଶିକ୍ଷା ସାଥୀ ଚ୍ୟାନେଲକୁ ସ୍ୱାଗତ। ଆଜି ସୁରଭି 2023ର ଯେଉଁ ପ୍ରବନ୍ଧ ରହିଛି, ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ପୁଷ୍ଟିକର ଖାଦ୍ୟ ନିତାନ୍ତ ଆବଶ୍ୟକ। କରୋନା ମହାମାରୀ ସମୟରେ ଶିଶୁଙ୍କ ଶାରୀରିକ ବିକାଶ ଓ ରୋଗ ପ୍ରତିରୋଧକ ଶକ୍ତି ଓ ପିଲାଙ୍କ ଆହାର, ବିଶ୍ରାମ ସହିତ ସାମଗ୍ରିକ ଭାବରେ ସମସ୍ତଙ୍କ ପାଇଁ ଏକ ବଡ଼ ସୂଚନା ପ୍ରଦାନ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଅଧିକାଂଶ ଲୋକ କୁପୋଷଣର ଶିକାର ହେଉଥିବା ଦେଖିବାକୁ ମିଳୁଛି। କେବଳ ଜଙ୍କ ଫୁଡ୍, ତେଲଯୁକ୍ତ ଖାଦ୍ୟ ଖାଇବାକୁ ପସନ୍ଦ କରୁଥିବାରୁ ଧୀରେ ଧୀରେ ଶିଶୁମାନେ ପୁଷ୍ଟିକର ଖାଦ୍ୟଠାରୁ ଦୂରେଇ ଯାଉଛନ୍ତି। ଫଳରେ ମେଦବହୁଳତା, ଗ୍ୟାସ୍ ଆଦି ରୋଗର ଶିକାର ହେଉଛନ୍ତି। ତେଣୁ ଭୋଜନରେ ପ୍ରୋଟିନ୍ଯୁକ୍ତ ଏବଂ ଉଚ୍ଚ ଫାଇବରଯୁକ୍ତ ଖାଦ୍ୟକୁ ସାମିଲ କରିବା ପାଇଁ ଜାତୀୟ ପୋଷଣ ସପ୍ତାହ ପାଳନ ଅବସରରେ ସଚେତନ କରାଯାଇ ଆସୁଛି। ସ୍ୱାସ୍ଥ୍ୟ ଓ ବିକାଶର ଅନ୍ୟତମ ମୂଳଦୁଆ ହେଉଛି ପୌଷ୍ଟିକତା। ରୋଗ ସଂକ୍ରମଣ ଓ ଅପପୁଷ୍ଟି ମଧ୍ୟରେ ସମ୍ପର୍କ ରହିଛି। ଉତ୍କୃଷ୍ଟ ପୌଷ୍ଟିକତାର ଅର୍ଥ ସବୁ ବୟସର ଲୋକଙ୍କ ପାଇଁ ଦୃଢ଼ ରୋଗ ପ୍ରତିରୋଧକ ବ୍ୟବସ୍ଥା, କମ୍ ରୁଗ୍ଣାବସ୍ଥା ଓ ଉତ୍ତମ ସ୍ୱାସ୍ଥ୍ୟ। ସୁସ୍ଥ ପିଲା ଭଲ ପଢ଼ନ୍ତି। ଶୈଶବ ଓ ବାଲ୍ୟ ଅବସ୍ଥାରେ ଅଭିବୃଦ୍ଧି ଓ ବିକାଶ ତାଡ଼ନାରେ ଶକ୍ତି ଓ ଅନେକ ଜରୁରୀ ପୌଷ୍ଟିକ ଆହାରର ଆବଶ୍ୟକତା ବୃଦ୍ଧି ପାଇଥାଏ। 5 ବର୍ଷରୁ କମ୍ ବୟସର ଶିଶୁଙ୍କ ମୃତ୍ୟୁର ଏକ ତୃତୀୟାଂଶ ଭାଗ ପାଇଁ ଅପପୁଷ୍ଟି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଦାୟୀ। ଜୀବନର ପ୍ରଥମ ବର୍ଷରେ ଯେଉଁ ପୌଷ୍ଟିକତା ଓ ପୋଷଣ ମିଳିଥାଏ, ତାହା ଜୀବନଯାକର ସ୍ୱାସ୍ଥ୍ୟ ଓ ନିରାମୟତା ପାଇଁ ଅତି ଜରୁରୀ। ଶିଶୁ ଅବସ୍ଥାରେ ମାଆର ସ୍ତନ୍ୟପାନ ଠାରୁ ଅଧିକ ମୂଲ୍ୟବାନ ଉପହାର ଆଉ କିଛି ହୋଇପାରେନା। ଜନ୍ମ ହେବାର ପ୍ରଥମ 12 ମାସରେ ଶିଶୁର ବୃଦ୍ଧି ଦ୍ରୁତତର ହୋଇଥାଏ। ସ୍ୱାଭାବିକ ଚର୍ବଣ ଶକ୍ତି ଓ କଥା କହିବା ଶକ୍ତିର ବିକାଶ ସୁନିଶ୍ଚିତ କରିବାକୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରାରମ୍ଭିକ କଠିନ ଖାଦ୍ୟ ରୂପେ ଶସ୍ୟଜାତୀୟ ଖାଦ୍ୟ ଦିଆଯାଏ ଓ ତାପରେ ଧୀରେ ଧୀରେ ପନିପରିବା ଓ ଫଳ ଦିଆଯାଏ। ବାଲ୍ୟାବସ୍ଥା ବୃଦ୍ଧିର ଉର୍ଜା ଶକ୍ତି ଆବଶ୍ୟକତାର ଦୁଇଟି ଭାଗ ରହିଛି। ବର୍ଦ୍ଧିଷ୍ଣୁ ତନ୍ତୁ ପାଇଁ କିଛି ଉର୍ଜା ଦରକାର ହେଉଥିବା ବେଳେ ଆଉ କିଛି ଉର୍ଜା ପୁଷ୍ଟିକର ଓ ଚର୍ବି ରୂପେ ତନ୍ତୁରେ ସଞ୍ଚୟ ହୋଇ ରହି। ଯବକ୍ଷାରଜାନ ଭାରସାମ୍ୟ, ଶରୀର ଗଠନ ତଥା ଶରୀରର ବୃଦ୍ଧି ଓ ବିକାଶ ହେତୁ ନୂତନ ତନ୍ତୁ ସଞ୍ଚୟ ପାଇଁ ଶିଶୁ ଓ ବାଳକ କିଛି ସର୍ବନିମ୍ନ ପୁଷ୍ଟିସାର ଖାଦ୍ୟ ଦରକାର କରିଥାନ୍ତି। ପିଲାମାନଙ୍କ ପାଇଁ ଜୀବସାର ଓ ଖଣିଜ ପଦାର୍ଥର ମଧ୍ୟ ବିଶେଷ ଆବଶ୍ୟକତା ଥାଏ, କାରଣ ବୃଦ୍ଧି ଓ ବିକାଶ ପାଇଁ ଏଗୁଡ଼ିକ ଅତି ଜରୁରୀ। ଜନ୍ମର ପ୍ରଥମ ବର୍ଷରେ ଖାଦ୍ୟ ମାଧ୍ୟମରେ ଲୌହ ଅଂଶ ଯୋଗାଣ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା। ବର୍ଷକରୁ ସାନ ଶିଶୁଙ୍କୁ ଗାଈ, ଛେଳି କ୍ଷୀର କିମ୍ବା ସୋୟା ପାନୀୟ ପିଇବାକୁ ଦିଆଯିବା ଆଦୌ ଉଚିତ ନୁହେଁ। ଶିଶୁର 6 ମାସ ବୟସ ଯାଏଁ ତାହାର ସମସ୍ତ ଆବଶ୍ୟକତା ମା ସ୍ତନ୍ୟ କ୍ଷୀର ଦ୍ୱାରା ପୂରଣ ହୋଇପାରେ। 6 ମାସ ପରେ ଶିଶୁକୁ ଲୌହ ଓ ଖଣିଜ ପଦାର୍ଥରେ ସମୃଦ୍ଧ କଠିନ ଖାଦ୍ୟ ମା କ୍ଷୀରର ପରିପୂରକ ଭାବେ ଦିଆଯିବା ଉଚିତ। ଜନ୍ମର ପ୍ରଥମ ମାସରେ ଶିଶୁ ଉର୍ଜା ଶକ୍ତି ଆବଶ୍ୟକତା ଦୈନିକ 300 କ୍ୟାଲୋରି ଓ ଏହା 12 ମାସ ବେଳକୁ 700 କ୍ୟାଲୋରିକୁ ବୃଦ୍ଧି ପାଏ। ପ୍ରଥମରୁ 3 ବର୍ଷ ଭିତରେ ପିଲାର ନିଜସ୍ୱ ବ୍ୟକ୍ତିତ୍ୱ ବିକଶିତ ହୁଏ। ପିଲାର ନିୟମିତ ଖାଦ୍ୟ ଓ ଜଳଖିଆରେ ଶ୍ୱେତସାର ସମୃଦ୍ଧ ଖାଦ୍ୟ, ଫଳ, ପନିପରିବା, ଦୁଗ୍ଧଜାତ ସାମଗ୍ରୀ, ମାଛ, ମାଂସ, ଅଣ୍ଡା, ମଞ୍ଜି ଜାତୀୟ ଖାଦ୍ୟ, କୋଳି, ବାଦାମ ଆଦି ରହିଲେ ତାହାର ସୁଷମ ବୃଦ୍ଧି ଓ ବିକାଶରେ ସହାୟକ ହୋଇଥାଏ। ପିଲାମାନେ ପ୍ରଚୁର ମାତ୍ରାରେ ତରଳ ଜାତୀୟ ପାନୀୟ ପିଇବା ଦରକାର। ଏ ଦୃଷ୍ଟିରୁ ଜଳ ଏକ ବଢ଼ିଆ ପାନୀୟ ଓ ଏହା ତାପଜ ଶକ୍ତି ଅର୍ଥାତ୍ କ୍ୟାଲୋରି ଶୂନ୍ୟ ତରଳ ପାନୀୟ। ମାଆମାନେ ସବୁବେଳେ ମନେ ରଖିବା ଉଚିତ, ପିଲାମାନଙ୍କୁ ସୁଷମ ଖାଦ୍ୟ ଓ ଘରୋଇ ପ୍ରସ୍ତୁତ ଖାଦ୍ୟ ହିଁ ଦିଅନ୍ତୁ। ପାଣି ପିଇବା କ୍ଷେତ୍ରରେ ଭଲ ଭାବେ ସିଝା ହୋଇଥିବା ପାଣି, ନିଶ୍ଚିତ ଭାବେ ବିଶୋଧିତ। ଅନେକ କ୍ଷେତ୍ରରେ ଦେଖାଯାଏ, ଏହି ଖାଦ୍ୟ ପାନୀୟ ହିଁ ପୋଷଣର ବଡ଼ ବାଧକ ସାଜିଥାଏ। ଏହା ପିଲାଟିର ଶାରୀରିକ ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ ବାଧକ ଦେଖାଯାଇଥାଏ। ସରକାରୀ ଡାକ୍ତରଖାନାରେ ପିଲାମାନଙ୍କ ମାଗଣା ଡାକ୍ତରୀ ପରାମର୍ଶ, ପୁଷ୍ଟିକତା ଖାଦ୍ୟ ଓ ସମଗ୍ର ଔଷଧପତ୍ର ପ୍ରଦାନ କରାଯାଉଛି। ଏହାର ସୁଯୋଗ ନିଅନ୍ତୁ। ପିଲାର ପୁଷ୍ଟିକତା ପାଇଁ ସୁଷମ ଖାଦ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Thanks for watching and subscribe for more.